दुबाहेली बाहर कांदे वही लोग आवारो दुबाहेली से बाबाड़ी करुअती पांच खंडी मौजारो दुबाहेली बहुत खुशी एते खुशी देली कि कौन पाए मोर फाटी जाउ कौन पाए खुशी दिए कहलु ती फाटी जाउ जी हो कौन पाए खुशी कह कौन पाए कोन पई हां कुष्टपुर गां को जाई जी हां कुष्टपुर गां को जाई जी हां आइली जे कौन आई जी गाड़ी लो हां पांच हां अरे कौन पांचटा कौन पांचटा हां चुआती हेल बेसी मोमन हुए खुशी मोमन हुए खुशी चिरा फरा काम करथले चिरा फरा हां कोन चिरुथलु सेटा आपण जाननाते कोन कहले से आपण कोळे जुग प्रधान बोले कोळे जुग आ के नले के ना कोळे जुग प्रधान बोले किसी जानि पाना आगो तो सत्य जुगरा बहुत सत्य रामचंद्र थे हां आम एटा पर्सनल है गला ना पर्सनल हां अरे कोन पर्सनल कहलो कहबे की कहलो देखि छुआती हेल बेसी मिस्टेक है वाला हां आ उटा कथा আছে তুই আগরে কোন গোটে ডক্টর অর্ডর দিলু কি हां ডক্টর দিলু হেডা हमरो পথা थिला পথা কি কোন যে মেটা যা বৈদ্য কাম করতো আগে ওহো হেইত পাই চিয়া চলে করছিলি সতরে हां কিন্তু গোটা কথা আগে আর যদি গারে পূজা হেলা हां এ সুমত দোবা গঠিয়া হব নহলে কিছু হবনি সেটি তুই কোন করু হ্যাঁ কোন করু সেটি কইবি কহ গ্রাম শ্রী পূজা হেলে ডাঙ্গিয়া মুহি ধরে গ্রাম শ্রী পূজা হেলে ডাঙ্গিয়া মুহি ধরে आज्ञा हां कहबे की कोन तो खा भाई बने नाही खाए गुड़ पुटा ना रो धुबा है आज्ञा हां आहुरी अछि हां आहुरी कोन अछि हुनी मोर आहुरी प्लस पॉइंट अछि प्लस पॉइंट है हां ओ देखि भलो कथा राखो देखि भलो कथा कहबे की हां आम भलो कथा ओते नाचे करो आम साउ शांति मान दी होते हां साउ मान करो बेसी
ସାଉଣ୍ଡ। ତାଙ୍କର ଠିକେ ଫାଟିଲେ ହଁ ମୁଁ ଆଉ ଟିକେ ଫଟେଇ ଦିଏ। ସତରେ ହଁ ଚିନ୍ତା ତ ଦୋରା ଦେଖି ଦିଏ ଗାରେ ଦେବି କି ଦିଏ ଗାରେ ଦେବି କି। ଏଇଟା ଭଲ କାମ ଏଇଟା ଭଲ କାମ କେଡା ସିଏ ତ ଗୋଦେ ପକେଇ ଦେ ଆଚ୍ଛା ମୁଁ ଫଟେଇ ଦିଏ ସିନା ହଁ ଏଟା ସିକ୍ରେଟ କଥା ତମକୁ କହିଲି ସିନା କହିବନି କାହାକୁ। ଆହୁରି ଭଲ କାମ ଶିଖିଲା ଆଁ ମୋ ପୁତ୍ର ପିଲା ଆହୁରି ଭଲ କାମଟା ଶିଖିଛି ଆଉ ଭଲ କାମ ଶିଖିଲୁ ତମେ ନିଏନି ଏବା ତତେ ନିଏନି ଶୁଣିବ ଭଲ କାମ କଲୁ ଆଜ୍ଞା ହଁ ଆହୁରି ଗୋଟେ କଥା ଆହୁରି ଅଛି ହଁ କଣ ତମେ ଭାବୁଥିବ ଏଟା ଧୋବାଟା ହଁ ମୋ ଧୁଆ ବେ ଧୁଆ ଭାବୁଥିବ ନା ମୋ ତମେ ନାହିଁ ହଁ ଭଲ କାମ କରିଛି ଓ କଣ ଭଲ କର ଅରେ ଭାଇ କକା କଣ? ଅଦା। ପାଞ୍ଚ କୋଟି ଟଙ୍କା ଦେଇ କିଣିଛି ଗଧ ଦଇ କିଣିଛି ଗଧ ଦଇ। ପାଞ୍ଚ କୋଟି ଟଙ୍କା ଦେଇ କିଣିଛି ଗଧ ଦଇ କିଣିଛି ଗଧ ଦଇ। ଲୁଗା ଗଣ୍ଡିରା ପକାଇ ନେଇ ଦିଏ ସାଉ ଘର ଦୁବାଇବା। ସତ୍ୟବାଦୀ କହଇ ଜାତିରେ ନିଚ ମୁହିଁ ଜାତିରେ ନିଚ ମୁହିଁ। ସତ୍ୟବାଦୀ କହଇ ଜାତିରେ ନିଚ ମୁହିଁ ଜାତିରେ ନିଚ ମୁହିଁ। ବିଧାତା ଦେଇଛି ଜନ୍ମ ବିଧାତା ଦେଇଛି ଜନ୍ମ କର୍ମ ମର ନାର କାଳ। ଆଜ୍ଞା କିରେ ସୁମନ୍ତ ଆଜ୍ଞା ଏ କଥା ନାଇଁ ନମସ୍କାର ନମସ୍କାର ଆଜ୍ଞା ନମସ୍କାର ନମସ୍କାର କିରେ ସୁମନ୍ତ ସେଠି ଆଜ୍ଞା ଯେ ତାର ଯାଉଛୁ ତ ଦେଖା ଦର୍ଶନ ନାହିଁ କିରା କହିବି ଯେ ଶୁଣୁ ଆଜ୍ଞା ଯେ ଈଶ୍ୱରଙ୍କର ସେବା ଟିକେ ଲୁହାପଟା ଟିକେ ସଫା କରିଦେ କିରା ହେଇଛେ କିରା ହେଇଛି ହଁ। ଈଶ୍ୱରଙ୍କର ବର୍ଷ ଯାକ ସଫା କରିନ କଣ ହେଇଛି ବର୍ଷ କଣ ହେମ ଆଉ ଏଇ 15-20 ଦିନ ତଳେ କରିଥିଲି। ହେଟା ଯାହା କହିଥିଲେ ମନ ପାଇଲାନି ତାଙ୍କର ହଁ କି ହଁ ଆଉ ଥରେ କରିବାକୁ ପଡିବ ଈଶ୍ୱରଙ୍କର କରାହେଇଛି ମାନେ ନିହାତି କରିବା। ଆଉ ଥରେ କରିବ ଏଇଠୁ ମୁଁ କରୁଛି ନମସ୍କାର କରୁଛି ଯେ ତାଙ୍କ ଲୁହାପଟା ସେବା କରାହବ ପ୍ରଧାନ ଆଜ୍ଞା ହଁ କିରା କହିବି କୋଉ କଥା ହଁ କୋଉ କଥା ଆପଣ ମୁଁ ଏକେ ପାରିବି କି ହଁ କେ ମୋ ଦୋବୁଳି ତ କୁଆଡେ 15-20 ଦିନ ହେଲା ଗଲା ଆଜି ମୁଁ ଆଉ ପାଉନି। 15-20 ଦିନ ହେଲା ହଁ କିରା ସତରେ ହେଇଛି କି ହଁ ଭଲ କଥା ସତ କଥାଟା କଣ କେ ଯୋଉ କୁଷ୍ଠପୁର ଗାଁ ଆଗରେ ମଝିରେ ହଁ ଟେକା ଟୁକି ଭିଡିଓ করতা କି ସେଥିରେ ଟିକଟକ ହଁ ଟିକଟକ ହଁ ଟିକଟକ ହେ ଟେକା ଟୁକି ନା ଟିକଟକ ହେ ଟେକା ଟୁକି ହେଲେ କାହା ଗଳତା କହିବ କର ବୋଲି ସେଥିରେ ଏ ଅଣ୍ଡ୍ରା ଯୋଉ ଭଳିଆ ଅଛନ୍ତି ଆରେ ଶୁଣୁ ଟେକି ନେବେନି ଟିକଟକ ବନ୍ଦ ହେଲାଣି ଓହୋ ଏବେ ରିଲ୍ସ ଚାଲୁଛି ଓ ହରିଲି ସେ ସେ ମଡର୍ଣ୍ଣ ଯୁଗ ହେଲାଣି ବା ନାଇଁ ନାଇଁ ହଁ। ଫେରିଛି ବୋଲି କୁଆଡେ କହୁଛନ୍ତି ଯେ ଶୁଣୁ ହଁ ତୁ ଫେରିଛି ବୋଲି ଆମେ କେମିତି ଜାଣିବୁ ଓହୋ ସେ କୋଉଟା ଅଛି ନ ଅଛି ତାର ବର୍ଣ୍ଣନା ଟିକେ କର ତାହେଲେ ହେଇଥିପାଇଁ ମନା କଲି ଯେ କୁଆଡେ ପଳେଇଛି ଯେ ତାର ବର୍ଣ୍ଣନା କର କାଳିଆଟେ କୁଆଡେ ଲୁଚିଥିବ ହଁ ସେଇ କଥାଟା କହିଲେ ଆପଣ ହଁ ଠିକ କଥା ଆମେ ଦେଖିଥିଲେ ହାଟଟା କହିବା। ପାଖରେ ହଁ ଖୋଜି ଖୋଜି ବି ତ ଏଇଠି କୁଷ୍ଠପୁରରେ ପହଞ୍ଚିଲେ ହଁ ନିହାତି ପହଞ୍ଚି ଗଲେ ଆଉ ନିହାତି ଆମେ ଦେଖିଦେଲେ ବି ତତେ ଡାକିଦେବୁ ନା ତାପରେ ଯା କି କହିବି ଭାଇରେ ମୋର ଧୁବୁଣି କଥା କି କହିବି
ହାଁ କହିବି ସତରେ ହଁ ଏତିକି ଅଛି ନା ଆଉ କଣ ଅଛି ଆହୁରି ଅଛି ଆହୁରି ଅଛି କଣ ଅଛି ଆହୁରି କହିବେ କଣ ଅଛି ଦେଖିଲେ କଣ ଅଛି ଏଇଟା କହିବି ଦେଖିବ ମା ତମ ଫାୟାର ହବନି ତ ହଁ କହ ଏଜି କକା କହିଲେ ଏଇଟା ତମେ ଖୋଜିଲେ ବି ପାଇବନି ପିଠିରେ ଭାରତ ମାନଚିତ୍ର କହ କଣ ହେଇଛି କହ ଛେଲା ଯାଦୁ ପିଠିରେ ତାର ମିଶିର ପଇ ଭର ଭର ଛେଲା ଯାଦୁ ପିଠିରେ ତାର ମିଶିର ପଇ ଭର ଭର ଦର ଗୋଡ଼ କୁଟା ଦେଲ ଦିଲେ ଦର ଗୋଡ଼ କୁଟା ଦେଲ ଦିଲେ ଛାନିଆରେ ମୁତି ଭିଜାଏ କଥା କି କହିବି ପାଇଲ ଏତିକି ଅଛି ହଁ ଆହୁରି ଅଛି ଆହୁରି ଅଛି ଆହୁରି ବହୁତ କଥା ଅଛି ଆଉ ସବୁ କଣ ଅଛି କହିଲୁ କହ ତ ଦେଖି ନାକେ ସିଙ୍ଗାଣି ପୋଳ ପୋଳ ନାହିଁ ତାର ଉପର ତଳ ନାକେ ସିଙ୍ଗାଣି ପୋଳ ପୋଳ ନାହିଁ ତାର ଉପର ତଳ ସତ୍ୟବାଦୀ ତାପରି ସୁନ୍ଦରୀ ସତ୍ୟବାଦୀ ତାପରି ସୁନ୍ଦରୀ ଯତ୍ନେ ଗড়ି ଅଛି ବିଧାତା କି କହିବି ଭାଇ ଆରେ ଶୁଣ ତ ଆଜ୍ଞା ତାହେଲେ ଏଇପରି ତାର ବେଶ ଓଷା ହଁ ହଁ ଆଚ୍ଛା ଗୋଟେ କଥା ମୁଁ ବୁଝିପାରିଲିନି ଜାଣିଥିଲି କଣଟା କହିଲୁ କଣଟା କହିଲୁ ଉପର ତଳ କଥା କହିବ ତାହେଲେ କଣ କଣ ବୁଝା ଟିକେ କେ ପ୍ରଧାନେ ହଁ ତାର ଉପର ଭାଗ ନାହିଁ କି ତଳ ଭାଗ ଦାନ୍ତ ନାହିଁ ଓ ଟାଟ ନାହିଁ ସେଇଥିପାଇଁ ଉପର ତଳ ନାହିଁ ଓ ପାକୁଆ ପାଟିଟା ଖାଲି ପାକ୍ ପାକ୍ ହଉ, ହଉ। ହୁଏ ଖାପ୍ ଖାପ୍ ହଉ ଶୁଣ ହଁ ତୁ ଯାହା କହିଲୁ ହଁ ଗୋଟେ ଡାକୁଆଟେ ମାର କାଳେ ଜମିଚାଟା ଦେଖୁଥିବ ଲୁଚିକି ଦେଖୁଥିବ ଲୁଚିକି ଦେଖୁଥିବ ଡାକ ଟିକେ ତ ଡାକ ଶୁଣ ନିହାତି ଆସିବ ଆଇଲ ବିଲ କିଣାବା ଇଲ କେତେ ଏକ୍ସେଲରେ ଗେଞ୍ଜି ହଉଥୁ ନାଉଡା ଭଲ ଲାଗୁଛି କି
କେ ତୁ କୁଆଡେ 15 ଦିନ ରଜକୁ ଖୋଜି ଖୋଜିକିରି ଆଇକି କୃଷ୍ଣପୁର ଗ୍ରାମରେ ପହଞ୍ଚିଛି। ରଜକୁ ଆସିଥିଲେ ଆମର ହଁ ହେଲେ ତୁ 15 ଦିନ ଆସିଲା କୁଆଡେ ଯାଇଛୁ ତୁଇ? ଆମ ଘରକୁ ତ ଯାଇଥିଲି। ଯେ ତୋ ସ୍ୱାମୀକି କିଛି କହିଲୁ କି? ନାଇଁ ମୋ ସ୍ୱାମୀକି ତ ଉଠେଇ ପାରିଲିନି। ହଁ ମୋ ପୁଅକୁ କହିଲା ଯାଇଥିଲି, ମୋ ପୁଅ ବି କହିଛି ନା ଜଣା ନାହିଁ। ନାଇଁ ସେ ତ କହୁଛି ମୋ ପୁଅ ବି କିଛି କହିନି। ମୋ ପୁଅ ହେଲେ ପଳେଇଥିବ ମୋ ପଛ ପଛ ତା ମାମୁଁକୁ। ତୁ ଯୁଆଡେ ଯା ବି ଯାହେଲେ ସ୍ୱାମୀକି ପଦେ କହିକିରି ଯିବା କଥା। କହିଥିଲି ତାଙ୍କର ମନେ ନଥିବ। ତାର ମନେ ନଥିବ ତାହେଲେ ଏଇଟା ଜଣା ପଡିବ ଆଉ। ତାହେଲେ ଡାକିବାକୁ ପଡିବ। କୁଆଡେ ଗଲେ ସେ କି? ଯାଇଛି ତଳ ହାଡେ ଟିକେ। ଡାକି ଆଇଲୁ କିରେ ସୁମନ୍ତ ସେଠି? ଓଇ କେନେ ତୁ ଇତି ହଉଛୁ, ମତେ ଦେଖି ରାଗି ଯାଉଛୁ। କେନେ ତୁ ଇତି ହଉଛୁ, ମତେ ଦେଖି ରାଗି ଯାଉଛୁ। ତକେ ଦେଖି ଲେଖିଦେଲି ଲକ୍ଷେ କବିତା। ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା। ଓରାଇତା ଲୋ ଓରାଇତା, କେବେ ତୋର ହେବି ଘଇତା। କିରେ ସୁମନ୍ତ ଆଜ୍ଞା କିରେ ଗୁଡା ପକେଇଦେଲୁ କି ଆଉ ଦୀପକେ? ଟିକେ ନା ଓହୋ ଏ ଶୁଣୁ କିରା ହେଇଛି? ତୁଇ ଯୋଉ ସ୍ତ୍ରୀର ତୋର ଉପବର୍ଣ୍ଣନା କହିଥିଲୁ ହଁ ସେ ବିକା ଝିଅଟେ ଆସିଛି। ସେ ବେଗିଆ ହଁ ହଁ କି ହଁ ଏଇ ଯୋଉ ମଲମଲ କରୁଛି ହଁ ହଁ ଏ ଦେখ ତ ଏଇ ଜଣ କହିକି ନାଇଁ ତ ଧଉଳି ଦେଖ ଦେ ଚାମୁଣ୍ଡି ଦେଲା ଚଟ କଲା। ଦେଖ ହେଇଛି କି ନାଇଁ ଜଣ ତାହେଲେ ମୋର। ଦେଖ হ্যাঁ এই জল কোগি এইটা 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 এটা কিন্তু শুকি যাইছি। আরে লুগা কাটি কাটি দিয়ে শুকি যাই দিও একটা পচাই না যাইছিল। তমকে পড়া যায় পচাই না করে তমকে তো উঠাই হলাই থই হালে। আরে শুনো তো হ্যাঁ শুনো শুনো এটি আজ্ঞা আজ্ঞা সে কହୁଛି মুই ମୋ ସ୍ୱାମୀକି କହିକି ଯାଇଥିଲି। হ্যাঁ তুই কହୁছে মতে କହିକି ଯାଇনি। ନାହିଁ। তাহলে ତମ ସ୍ୱାମୀ ଭିତରେ କଣ ଚାଲିଛି ଏମିତି? ଚାଲିଛି হ্যাঁ ବୁଝିଲ କି ମଉସା? হ্যাঁ ଆକୁ ଇଏ ମଦ ପିନା ଶୋଇ ପଡିଥିଲା ନା। ଓହୋ ହଲେଇ ତୁ ହଲେଇ ଯେତେ ଉଠିଲାନି ଉଠିଲେନି। ଗୋଟେ କାମ କର ଶୁଣ ତ হ্যাঁ ସେ କୁଆଡେ ଯାଇଥିଲା ଆଗ ପଚାର ତ ତାକୁ ପଚାରିବି। ଶୁଣଲ ଦୁ ଚାରି ନାରୀ ରଜ ପିଲ ଶୁଣଲ ଦୁ ଚାରି ନାରୀ। ଶୁଣଲ ଦୁ ଚାରି ନାରୀ ରଜ ପିଲ ଶୁଣଲ ଦୁ ଚାରି ନାରୀ। ପାଗଲ ବାପ ଘରକୁ ଚାଲି ରଜ କି ଆହାର ଜପିଲ। ଚାଉଳି ପଦେ ମତେ ନ ପଚାରି ରଜ। ବାପ ଘର ଗଲେ ଝିଅ ରଜ କରେ। ବାପ ଘର ଗଲେ ଝିଅ। ବାପ ଘର ଗଲେ ଝିଅ ରଜ କରେ। ବାପ ଘର ଗଲେ ଝିଅ। ଚାରି ହଇଲା କେଉଁଠୁ କହର ଜଗ ଆହାର ଜଗରେ ପଡୁ ତୋର ପୁରା ମୁହଁର ଜଗ। ବାପ ଘର ଗଲୁ ରଜ କିଲୋ ଦେବେ। ବାପ ଘର ଗଲୁ ବାପ ଘର ଗଲୁ ରଜ କିଲୋ ଦେବେ। ବାପ ଘର ଗଲୁ ବାସି ଶୁଆ ଯାଏ କି ରହିଲୁ ରଜ କି ଆହାର ଜକିଲୁ। ଶାଢୀ ଶାଢୀ କାହୁଁ ପାଇଲୁ ରଜ। মোহর ধর মো ভাই করে মোহর ধর মো ভাই।
ସହି ରଜ କିଲୋ ଜଣା ପଡ଼ିଗଲା ସହି ଜଣା ପଡ଼ିଗଲା ସହି ରଜ କିଲୋ ଜଣା ପଡ଼ିଗଲା ସହି ଠାରୁ ମହାପ୍ରସାଦ ପାଇ ରଜ କି ଆହା ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ ଏହା ଭାବିଲୁ ମୁଖେ କେମିତି ଘରଟି ତୋହର ରଜ କିଲୋ ବାପ ଘରଟି ତୋହର ବାପ ଘରଟି ତୋହର ରଜ କିଲୋ ବାପ ଘରଟି ତୋହର ସକାଳେ ସକାଳେ ଗଲେ ତୋହର ରଜ କି ଆହା ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର ରଜ মোহর ধর মো ভাই রোজ করে মোহর ধর মো ভাই মোহর ধর মো ভাই রোজ করে মোহর ধর মো ভাই কাকা নগরে ଥିଲେ ସେ ଯାଇ ରଜକୁ ଆହା ରଜ করে ଆସିବାରୁ ଯାଇଥିଲି ମୁହିଁ ଚହକ ଚାନ୍ଦି ରଜ କିଲୋ ଶୁଣଲ ଚହକ ଚାନ୍ଦି ଶୁଣଲ ଚହକ ଚାନ୍ଦି ରଜ କିଲୋ ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ ରଜ କି ଆହା ରଜ କିଲୋ ମତେ ନେବେ ସେ ମୁଣ୍ଡିଆ ବାନ୍ଧି
মইল যাব রাম পরি মূর্খ ভাবুଛୁ তুহি রজকি আহার জকিল বাবু কহিণ দবু ভণ্ডাই রামচন্দ্র সীতা সতী রজ করে রামচন্দ্র সীতা সতী রাম ভাজা সীতা সতী রজ করে রাম ভাজা সীতা সতী চৌদ বর্ষ রহিলে লঙ্কাপতি রজক আহার করে কেহি ভাবি নাহাতি অছতি रे सुमत ଆଜ୍ଞା ଆଜ୍ଞା ଆମେ ଆଉ ପାରିବିନି रे तुम द्वंद्व एमती करी हबो कि ନାଇଁ ନାଇଁ से तो तो रामायण कथा पचारला ना हैं ଆଜ୍ଞା ଆପଣ କହିବା ପୂର୍ବରୁ ହଁ। ମୁଁ ଆଉ ପାରିବିନି से रामायण कथा तो पचारला ना ମୁଁ ଟିକେ କଥା କହୁ କହୁ से रामायण और कोला बारी ଏ ଶାଳି ଏତେ କଥା ଜାଣିଛି ବୋଲି ମୁଁ ଜାଣିନଥିଲି ଆଉ ତୁ ମୁଣି ମାଇକ୍ରା ଆଜି କାଲି ତୁ ଜାଣିନୁ କି ଏ ଧନ हैं ଏ ଗେଲୁ ଏ ପୁଚୁ ଆଉ କରି ହୋନି ନାଇଁ ନାଇଁ हैं ଆମେ କାଟି କଚାକିନା ଦେବୁ ଲୁଗା ପଟା ସଫା करके जियो ହଁ କାଟିବା ହଉ। କାଟିବା ଦୁବାର ମଧୁର ବାଣୀ ଯେ କନ